ଅଜୟ କୁମାର ଦାସ। ମୁଁ ହେଉଛି ପୂଜ୍ୟ ପୂଜା ସଂସଦର ସମ୍ପାଦକ। ଆଜି ଆମ ଗହଣରେ ଆସି ପହଞ୍ଚିଛନ୍ତି ବାଲେଶ୍ୱର ଫଟୋଗ୍ରାଫି ଆସୋସିଏସନର ସମସ୍ତ ସଭ୍ୟସଭ୍ୟା, କର୍ମକର୍ତ୍ତା ଏବଂ ପୂଜ୍ୟ ପୂଜା ସଂସଦର ସମସ୍ତ ସଭ୍ୟସଭ୍ୟା ଏବଂ କର୍ମକର୍ତ୍ତା। ଆସିବାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ଇଏ ହେଉଛି ଗୋପାଳପୁର ବୃଦ୍ଧାଶ୍ରମ। ଏଇଠାରେ ଅନେକ ମାତା ପିତା ଅଛନ୍ତି, ଯେଉଁମାନେ କି ଜର୍ଜରିତ ଜୀବନ ବିତାଉଛନ୍ତି। ସେଇମାନଙ୍କ ଗହଣରେ ଆଜି ଆପଣଙ୍କର ସେ ଯେଉଁ ଫଟୋଗ୍ରାଫର ସଂଘ ସ୍ଥିର କଲା, ସେଇ ମା ବାପାଙ୍କ ଗହଣରେ ତାଙ୍କର ବାର୍ଷିକ ଉତ୍ସବଟିକୁ ପାଳନ କରିବା ପାଇଁ ସେମାନେ ଆସି ଏଠି ପହଞ୍ଚି ଏ ଯେଉଁ ଭବ୍ୟ ଦିବ୍ୟ ଆଧ୍ୟାତ୍ମିକ କାର୍ଯ୍ୟକ୍ରମଟି କରିଛନ୍ତି, ତାହା ସମସ୍ତଙ୍କ ମନକୁ ଛୁଇଁଛି। ଏଇଭଳି କାର୍ଯ୍ୟକ୍ରମ ସେମାନେ କରନ୍ତୁ। ଆମ ଅନୁଷ୍ଠାନ ତରଫରୁ ଆମେ ଜଗତର ନାଥ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରୁଛୁ, ଯେମିତି ତାଙ୍କ ସଂଘ ଆଗକୁ ଆଗକୁ ଯାଉ, ଜଗନ୍ନାଥ ତାଙ୍କ ପ୍ରତି ଅଶେଷ କରୁଣା ଜ୍ଞାପନ କରନ୍ତୁ ଏବଂ ତାଙ୍କର ସବୁବେଳେ ମଙ୍ଗଳ ହେଉ। ବାଲେଶ୍ୱର ଜିଲ୍ଲା ଫଟୋଗ୍ରାଫି ଆସୋସିଏସନର ଆପଣ ଯେଉଁ ଆସ ଦିବସ ଉପଲକ୍ଷେ ଆଜି ଗୋପାଳପୁର ସ୍ଥିତ ମନବାଞ୍ଛା ବୃଦ୍ଧାଶ୍ରମରେ ଆମେ ଆଜି କାର୍ଯ୍ୟକ୍ରମ କରୁଛୁ। ଏହି କାର୍ଯ୍ୟକ୍ରମରେ ଆମେ ବୃକ୍ଷରୋପଣ କଲୁ। ତା ଛଡ଼ା ଏଠିକା ଯେଉଁ ଅନ୍ତେବାସୀ ବୃଦ୍ଧ ବୃଦ୍ଧ ମା ବାପାମାନେ ଅଛନ୍ତି, ତାଙ୍କ ସକାଶେ ମଧ୍ୟାହ୍ନ ଭୋଜନ ଓ ବସ୍ତ୍ର ବଣ୍ଟନ କଲୁ। ଆଉ ଏ ଏଠିକାର ଯେଉଁ ସଂସ୍ଥାର ପ୍ରତିଷ୍ଠାତା ଅଛନ୍ତି, ତାଙ୍କୁ ମୁଁ ବହୁତ ଧନ୍ୟବାଦ ଦେବି ଓ ସ୍ୱରର ଯିଏ ପୂଜା ପୂଜ୍ୟ ପୂଜା ଯେଉଁ ସେବା ସଂସ୍ଥା ଅଛି, ସେମାନଙ୍କର ସଦସ୍ୟ ମଧ୍ୟ ଏଠି ଆମ ଉପସ୍ଥିତ ଥିଲା। ବହୁତ ମନୋରମ କାର୍ଯ୍ୟକ୍ରମ ଥିଲା। ଆମେ ବହୁତ ଖୁସି ହେଲୁ। ଏଇଭଳି କାର୍ଯ୍ୟକ୍ରମ କରିବା ପାଇଁ ଆମେ ଆଉ ଅନ୍ୟ ସଂସ୍ଥାମାନଙ୍କୁ ଆହ୍ୱାନ କରୁଛୁ ଯେ ଏଇଭଳିଆ କାର୍ଯ୍ୟକ୍ରମ ଏସବୁ ଜାଗାରେ କଲେ ନିଜର ଖୁସି ପାଇବେ ଆଉ ମନବାଞ୍ଛାର ନିଜର ଆତ୍ମାର ତୃପ୍ତି ହେବ। ଏ ସମାଜ ମଙ୍ଗଳ କାର୍ଯ୍ୟକ୍ରମରେ ଆମେ ଲିପ୍ତ ହେଇ ଆଜି ନିଜକୁ ଧନ୍ୟବାଦ। ଜୟ ଜଗନ୍ନାଥ। ମୋ ନାଁ ରାଜେଶ ସାହୁ। ମୁଁ ପୂଜ୍ୟ ପୂଜା ସଂସଦର ଉପସଭାପତି କାର୍ଯ୍ୟରତ ଏବଂ ଆପଣ ଏ ଯେଉଁ ବୃଦ୍ଧାଶ୍ରମରେ ଯେଉଁ ଆସିଥିଲେ ସବୁ ଫଟୋଗ୍ରାଫି କରୁଛୁ, କ'ଣ ଆପଣ କ'ଣ ତାଙ୍କର ଅନୁଭୂତି କ'ଣ ରହିଲା ଆପଣଙ୍କର? ହଁ, ବହୁତ ବଢ଼ିଆ କାର୍ଯ୍ୟକ୍ରମ ଆଜି ଫଟୋଗ୍ରାଫରମାନଙ୍କ ଦ୍ୱାରା ହେଇଛି ଏବଂ ଏମିତି କାର୍ଯ୍ୟକ୍ରମ ହେଲା ଯେ ସମସ୍ତେ ମନ୍ତ୍ରମୁଗ୍ଧ ହେଇଯାଇଛନ୍ତି ଆଜି କାର୍ଯ୍ୟକ୍ରମରେ। ମୁଁ ଧନ୍ୟବାଦ ଦେବି ସମସ୍ତ ବାଲେଶ୍ୱର ଜିଲ୍ଲାର ସମସ୍ତ ଫଟୋଗ୍ରାଫର ଭାଇମାନଙ୍କୁ। ଏଇ ଯେଉଁ ଅଭିନବ ମନ କରିକି ସେ ବୃଦ୍ଧାଶ୍ରମରେ ପାଳିଛନ୍ତି ଏବଂ ମୋ ତରଫରୁ ମୁଁ ତାଙ୍କୁ ଆନ୍ତରିକ ଧନ୍ୟବାଦ ଦେବି ଯେ ସେ କୌଣସି ହୋଟେଲ କିମ୍ବା ପାର୍କରେ ବା ଯେଉଁ ସମୁଦ୍ର ବେଳାଭୂମିରେ ସେମାନେ ତାଙ୍କର ଯେଉଁ ମନସ୍ଥ କରିଥାନ୍ତି, କିନ୍ତୁ କେମିତି ଭଗବାନ ତାଙ୍କ କଣ୍ଠରେ ବସିଲେ, ସେ ଆଜି ବୃଦ୍ଧାଶ୍ରମରେ କରିଛନ୍ତି। ବାସ୍ତବରେ ଆମେ ଯେ ଆମକୁ ଯିଏ ମା ଜନ୍ମ କରିଛି ସେ ଯେ ମା, ଆମକୁ ଯିଏ ବାପ ଜନ୍ମ କରିଛି ସେ ବାପ, ତା ନୁହେଁ। ବାପ ବୟସର ଯେତେ ମା ଅଛନ୍ତି, ଯେତେ ବାପା ଅଛନ୍ତି, ସମସ୍ତେ ଆମର ବାପା ମା। ତାଙ୍କର ଅନ୍ତିମ ସମୟରେ ତାଙ୍କ ସୁଖ ଶାନ୍ତି ଆଉ ଟିକେ ସ୍ନେହ ଶ୍ରଦ୍ଧା ବାଣ୍ଟିବା ଆମର ହେଉଛି କର୍ମ। ମହିରେ କେହି ମଣିଷ ମାନେ ମାନେ ଶେଷ ପର୍ଯ୍ୟନ୍ତ ବଞ୍ଚିବ ନାହିଁ, ମାନେ ସାରା ଜୀବନ ବଞ୍ଚିବ ନାହିଁ। କିନ୍ତୁ କେତେବେଳେ କାହାର ଆୟୁଷ ସରିବ ଆଉ କେତେବେଳେ ଭଗବାନ ତାଙ୍କ ପାଖକୁ ନେଇଯିବେ, କିନ୍ତୁ ଏ କୀର୍ତ୍ତି ଆୟୁଷଟା ରହିଯିବ।